ମାର୍ଚ୍ଚ 3, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଦୋଳ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ। ସନ୍ଧ୍ୟା 6:47ରେ ହେବ ସର୍ବମୋକ୍ଷ। ଆଜି ଦୋଳ ପୂର୍ଣ୍ଣିମା ସହ ଚନ୍ଦ୍ରଗ୍ରହଣ। ମଙ୍ଗଳବାର ଦିନ ସମ୍ପୂର୍ଣ୍ଣ କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ ହେଉଥିଲେ ମଧ୍ୟ ଓଡ଼ିଶାରେ ଏହା ଆଂଶିକ ଭାବେ ଦୃଶ୍ୟମାନ ହେବ। ସନ୍ଧ୍ୟା 5:50ରେ ଚନ୍ଦ୍ରୋଦୟ ବେଳକୁ ଗ୍ରହଣ ଲାଗିଥିବ ଏବଂ 6:47ରେ ସର୍ବମୋକ୍ଷ ହେବ। ପାଞ୍ଜି ଅନୁସାରେ ସୂର୍ଯ୍ୟୋଦୟଠାରୁ ପାକ ତ୍ୟାଗ ଓ ଦେବନୀତି ନିଷେଧ କରାଯାଇଅଛି। ସନ୍ଧ୍ୟା 6:47 ପରେ ହିଁ ସ୍ନାନ କରି ରୋଷେଇ କରିପାରିବେ। ସରିଲା ମେଟ୍ରିକ୍ ପରୀକ୍ଷା, ମେ ମାସରେ ଆସିବ ରିଜଲ୍ଟ। ଦଶମ ଶ୍ରେଣୀ ପିଲାଙ୍କ ପାଇଁ ବଡ଼ ଆଶ୍ୱସ୍ତି। ସୋମବାର ଦିନ ମେଟ୍ରିକ୍ ପରୀକ୍ଷା ସଫଳତାର ସହ ଶେଷ ହୋଇଛି। ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ କହିଛନ୍ତି ଯେ କୌଣସି ସ୍ଥାନରେ ଅନିୟମିତତା ହୋଇନାହିଁ। ଓଏମ୍ଆର୍ ସିଟ୍ର ସ୍କାନିଂ ଆରମ୍ଭ ହୋଇଯାଇଛି ଏବଂ ଆସନ୍ତା 19 ତାରିଖରୁ ସବଜେକ୍ଟିଭ୍ ଖାତା ଦେଖାହେବ। ମେ ମାସ ଦ୍ୱିତୀୟ ସପ୍ତାହ ସୁଦ୍ଧା ଫଳାଫଳ ପ୍ରକାଶ ପାଇବାର ଲକ୍ଷ୍ୟ ରହିଛି। ଯୁଦ୍ଧ ନେଇ କେନ୍ଦ୍ରର ସତର୍କବାଣୀ, ସବୁ ରାଜ୍ୟକୁ ଆଡଭାଇଜରୀ ଜାରି। ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ ଭାରତରେ ପଡ଼ିପାରେ ବୋଲି ଆଶଙ୍କା। କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରାଳୟ ସମସ୍ତ ରାଜ୍ୟକୁ ଏକ ଆଡଭାଇଜରୀ ଜାରି କରିଛି। ଦେଶରେ ଯେପରି କୌଣସି ସାମ୍ପ୍ରଦାୟିକ ଉତ୍ତେଜନା କିମ୍ବା ହିଂସା ନ ଘଟେ, ସେଥିପ୍ରତି ସତର୍କ ରହିବାକୁ କୁହାଯାଇଛି। ଧାର୍ମିକ ନେତା ଓ ବିବାଦୀୟ ବୟାନବାଜି କରୁଥିବା ଲୋକଙ୍କ ଉପରେ କଡ଼ା ନଜର ରଖିବାକୁ ପୋଲିସକୁ ନିର୍ଦ୍ଦେଶ ଦିଆଯାଇଛି। ଶାନ୍ତି ବଜାୟ ରଖିବା ଆମ ସମସ୍ତଙ୍କ ଦାୟିତ୍ୱ। ଇରାନରେ ହାହାକାର। ଆମେରିକା ଆକ୍ରମଣରେ 551 ମୃତ୍ୟୁ। ଆମେରିକା ଓ ଇସ୍ରାଏଲର ମିଳିତ ଆକ୍ରମଣରେ ଇରାନ ଧ୍ୱସ୍ତ ବିଧ୍ୱସ୍ତ। 3 ଦିନ ଭିତରେ 131ଟି ସ୍ଥାନକୁ ଟାର୍ଗେଟ କରି ମିସାଇଲ ମାଡ଼ କରାଯାଇଛି। ଏଥିରେ ଇରାନ ସୁପ୍ରିମ ଲିଡର ଖାମେନେଇଙ୍କ ସମେତ 551 ଜଣଙ୍କର ମୃତ୍ୟୁ ଘଟିଛି। ସବୁଠୁ ଦୁଃଖଦ କଥା ହେଲା, ମିନାବ ସହରର ଏକ ବାଳିକା ବିଦ୍ୟାଳୟ ଉପରେ ଆକ୍ରମଣ ଯୋଗୁଁ 180 ଜଣ ଛାତ୍ରୀ ପ୍ରାଣ ହରାଇଛନ୍ତି। ମହଙ୍ଗା ହେବ ଗ୍ୟାସ୍। ଏଲ୍ଏନ୍ଜି ଉତ୍ପାଦନ ବନ୍ଦ କଲା କାତାର। ଇରାନ ଯୁଦ୍ଧର ପ୍ରଭାବ ବିଶ୍ୱ ଅର୍ଥନୀତି ଉପରେ ପଡ଼ିବା ଆରମ୍ଭ ହେଲାଣି। ଇରାନ ଆକ୍ରମଣ ପରେ କାତାର ନିଜର ଲିକ୍ୱିଫାଇଡ୍ ନ୍ୟାଚୁରାଲ ଗ୍ୟାସ୍ ବା ଏଲ୍ଏନ୍ଜି ଉତ୍ପାଦନକୁ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛି। ଏହାର ପ୍ରଭାବରେ ୟୁରୋପରେ ଗ୍ୟାସ୍ର ଦର ହଠାତ୍ 50% ବଢ଼ିଯାଇଛି। ବିଶ୍ୱର ସର୍ବବୃହତ୍ ଏଲ୍ଏନ୍ଜି ଉତ୍ପାଦନକାରୀ ଦେଶ କାତାରର ଏହି ନିଷ୍ପତ୍ତି ଆଗକୁ ଆହୁରି ମହଙ୍ଗା ମାଡ଼ ଆଣିପାରେ।